ୱାର୍ଡରୁ ୱାର୍ଡ ଅର୍ପଣ ରଥ ବୁଲୁଛି, ଆଉ ଏହା ପଛେ ପଛେ ବିବାଦ ବି ବଢୁଛି। ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଟଙ୍କା ହରିଲୁଟ କରାଯାଉଥିବା ଅଭିଯୋଗ କଲେଣି ବିଜେପି କର୍ପୋରେଟର। ଭୁବନେଶ୍ୱର ମହାନଗର ନିଗମରେ ଥିବା 67ଟି ୱାର୍ଡ ମଧ୍ୟରୁ କେଉଁ ଦିନ କେଉଁ ୱାର୍ଡରେ ରଥ ପରିକ୍ରମା କରିବ ସେ ନେଇ କର୍ପୋରେଟରମାନଙ୍କ ସହ କୌଣସି ଆଲୋଚନା କି ପରାମର୍ଶ ଲୋଡ଼ା ଯାଉନଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ପ୍ରତି ୱାର୍ଡ ପାଇଁ ବରାଦ କରାଯାଇଥିବା 5 ଲକ୍ଷ ଟଙ୍କାର ହିସାବ ପାଉନାହାନ୍ତି କର୍ପୋରେଟର। ପ୍ରଥମ ପର୍ଯ୍ୟାୟରେ ମ୍ୟୁନିସିପାଲିଟିର ପ୍ରତି ୱାର୍ଡକୁ ଏହି ଟଙ୍କା ମିଳିବ ବୋଲି ଚିଠି ହୋଇଥିଲା, ହେଲେ ଏଥିରୁ 2 ଲକ୍ଷ ଟଙ୍କା ୱାର୍ଡ ଅଫିସରକୁ ଦିଆଯିବ ବୋଲି ଅଲିଖିତ ନିର୍ଦ୍ଦେଶ ହୋଇଥିବା ବେଳେ ବାକି 3 ଲକ୍ଷ ଟଙ୍କାର ହିସାବ କାହା ପାଖରେ ନାହିଁ। କର୍ପୋରେଟର ଏହାକୁ ନେଇ ଖପା ହୋଇଛନ୍ତି, କହିଛନ୍ତି ଆମେ ଖାଲି ଲୋକ ଯୋଗାଡ଼ କରିବୁ। ତେବେ ଏଠାରେ ପ୍ରଶ୍ନ, ବାକି 3 ଲକ୍ଷ ଟଙ୍କା ଗଲା କୁଆଡ଼େ, କେଉଁ ବାଟରେ ଖର୍ଚ୍ଚ କରାଗଲା? ଆମକୁ ମିଟିଂ ଡକାଗଲା, ଗୋଟେ କମିଶନ ଏବଂ ମେୟରଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ଡକାଯାଇଥିଲା। ସେ ମିଟିଂରେ ଆମକୁ କୁହାଗଲା ଯେ ଆପଣମାନଙ୍କୁ 25,000 ଟଙ୍କା ଦିଆଯିବ, ଆଉ 4,50,000 ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ହେଲା କରିବ, ସବୁ ସିଏ ଯୋଗାଯୋଗ କରେ, ଆପଣମାନେ ଖାଲି ମୋଟିଭେଟେଡ଼ ଲୋକମାନଙ୍କୁ କରିବେ କେମିତି ରଥ ସାଙ୍ଗରେ ରହିବେ ବୋଲି ଆମକୁ ଏତିକି କହିଥିଲା। ତାପରେ କ'ଣ ଡିସିସନ୍ ହେଲା ଆମେ ଆଜ୍ଞା ଜାଣିନୁ। ଫୋନ୍ ଆସିଲା, ଆମର ୱାର୍ଡ଼ ଅଫିସର ଫୋନ୍ କଲେ, ରଥ ଆମର କୋଉନ ବୁଲିବା, ମୁଁ ରଥ କୋଉନ ବୁଲିବା ନା 14 ଲାଷ୍ଟ, ତେଣୁ ଆପଣ 12 ଯେମିତି ହେଲେ ଡେଟ୍ ଫିକ୍ସ କରନ୍ତୁ, ସବୁ ୱାର୍ଡ଼କୁ ଆଟଲିଷ୍ଟ ଡେଟ୍ ଫିକ୍ସ ହେବା ଦରକାର ଯେ ଏଇ ୱାର୍ଡ଼କୁ ଏଇ ଦିନ ଯିବ। କିନ୍ତୁ ଆମ ମୁଁ ଜାଣେରେ ଯେହେତୁ ଆମେ ବିଜେପି କର୍ପୋରେଟର ଅନୁସାରେ ଧର ଆମକୁ ହୀନ ଦୃଷ୍ଟିରେ ଦେଖନ୍ତୁ ବା କୌଣସି ତାଙ୍କର କୌଣସି ଉଦ୍ଦେଶ୍ୟ ଥାଇପାରେ, କାରଣ ଆମେ ସେଇଟା ଜାଣିନୁ। କାରଣ ଆମ ୱାର୍ଡ଼କୁ ଏପର୍ଯ୍ୟନ୍ତ କୌଣସି ଏମିତି ମାନେ ଆମକୁ କିଛି ଇନ୍ଷ୍ଟ୍ରକ୍ସନ୍ ଦିଆହେଇନି କିମ୍ବା ସେଡ଼ୁଲ୍ ବି ତିଆରି। ଦେଖନ୍ତୁ, ଯଦି 5 ଲକ୍ଷ ଟଙ୍କା ଆସିଲା ପ୍ରତ୍ୟେକ ମାନେ ଲୋକମାନେ ଯେଉଁମାନେ ଲୋକ ବୁଲିବେ ତାଙ୍କର ଖାଇବା ପିଇବା ପାଇଁ, ସକାଳେ ଟିଫିନ୍ ହେବ, ଦିନବେଳେ ଲଞ୍ଚ ହେବ, ରାତିରେ ଡିନର ହେବ, ପୁଣି ମନ୍ଦିର ସାଜସଜା ହେବ, ତାପରେ ଲୋକମାନଙ୍କୁ ଉତ୍ତରୀୟ ଦିଆଯିବ, ହାରାହାରି ମିନିମମ୍ 2 ଲକ୍ଷ ଭିତରେ ଖର୍ଚ୍ଚ ହେବ। ଆଉ 3 ଲକ୍ଷ କ'ଣ ଗାଡ଼ିରେ ଖାଲି ବୁଲିବ, ଗାଡ଼ିରେ ହିଁ ଖର୍ଚ୍ଚ ହେଇଯିବ 3 ଲକ୍ଷ। ଆମେ ଏଇ 3 ଲକ୍ଷର ଖର୍ଚ୍ଚ କେଉଁ ବାବଦ ହେଲେ ଆମେ ତାକୁ ଯେମିତି ହେଲେ ହିସାବ ମାଗିବୁ। ଥରେ ନଜର ପକାନ୍ତୁ ଏହି ଅର୍ପଣ ରଥ ଉପରେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶୁଭାରମ୍ଭ ପାଇଁ ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ବୁଲୁଥିବା ଏହି ଅର୍ପଣ ରଥ ଏକ ଡାଲା ଅଟୋରେ ହିଁ ନିର୍ମାଣ ହେଉଛି। 5-6ଟି ଫ୍ଲେକ୍ସ ମାରିଦେଇ କିଛି ଗେଣ୍ଡୁ ଫୁଲରେ ସଜା ହୋଇଥିବା ଏହି ଖୋଲା ଡାଲା ଅଟୋରେ ଜଗଦରନାଥ ଜଗନ୍ନାଥ ମହାପ୍ରଭୁ ନିଜ ଭକ୍ତଙ୍କ ପାଖକୁ ଯାଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ରଥ ବିଶ୍ୱବିଦିତ ହୋଇଥିବା ବେଳେ ଆମ ଆରାଧ୍ୟ ଦେବତା ପାଇଁ ବିଏମ୍ସି ନିର୍ମାଣ କରିଥିବା ଏହି ଲକ୍ଷେ ଟଙ୍କିଆ ରଥରେ ବୁଲି ବୁଲି ଠାକୁର ନିଜେ ଭକ୍ତଙ୍କଠାରୁ ଅରୁଆ ଚାଉଳ ଓ ଗୁଆ ନେଇ ଫେରୁଛନ୍ତି। ହେଲେ ଭକ୍ତ ଦେଉଥିବା ଚାଉଳ କୁଆଡ଼େ ଯିବ, କେଉଁ ମହାପ୍ରସାଦରେ ଲାଗିବ, ତାକୁ ନେଇ ଭକ୍ତ ବି ସଂଶୟରେ। ନା ଆମେ ତାଙ୍କୁ ତ ଦେଇପାରିବାନି, ସିଏ ଦେଲେ ଆମେ ତାଙ୍କୁ ଦେବା, ଆମେ କାହିଁକି ତାଙ୍କୁ ଦେବା? କ'ଣ ହବ ସେ ଚାଉଳ ନେଇକି ଠାକୁର କ'ଣ କରିବେ? ତାଙ୍କ ଭଣ୍ଡାରରେ ଆକୁ ରଖିବେ, ଇଏ ଭଣ୍ଡାରରେ ଜିନିଷ ରହିବ, ତାକୁ ଛୁଇଁବେ ଭଣ୍ଡାରେ, ମାନେ ବ୍ରାହ୍ମଣ ବି ଛୁଇଁବେନି ଏ ଜିନିଷକୁ। ବୁଲି ବୁଲି ବାର ଆଡୁ ଯାଉଛି ନା କ'ଣ, ଏ ଜିନିଷ ସେ ମନ୍ଦିରରେ ପଶିପାରିବ? ସେ ଚାଉଳ କୁଆଡ଼େ ଗଲା ତ ଅଫିସର ମାନେ ବି ଜାଣି କେହି ଜାଣିନାହାନ୍ତି। ସେ କ'ଣ ଏଇ ଯେଉଁ ଚାଉଳର କ'ଣ ପୁରୀର ଅବଡ଼ା ତିଆରି ହବ ମୋତେ କହୁନାହାନ୍ତି। ସେଥିରୁ ତ ବାହାର ଜିନିଷ ଏମିତି ଆଲୋକକୁ ନେଇଯିବେନି ନା, କିଏ ଛୁଆଁ ଅଛୁଆଁ ବହୁତ ଜିନିଷ ଯିଏ ଚାଉଳ ହବ କ'ଣ, ସେ ଆଜି ମଧ୍ୟ ତାର ଆନ୍ସର୍ ଦେଇନାହାନ୍ତି। ଏମାନେ ଖାଲି ଲୋକଙ୍କୁ ଗୋଟେ ଭ୍ରମ ଚିନ୍ତାଧାରା ଲୋକଙ୍କ ମୁଣ୍ଡରେ ପୁରା ହେଉଛି, ଗୋଟେ ଆଡଭର୍ଟାଇଜମେଣ୍ଟ କରାହଉଛି, ଗଭର୍ଣ୍ଣମେଣ୍ଟ ପଇସାରେ ସେମାନେ ରାଜନୀତି କରିବାକୁ ଚାହୁଁଛନ୍ତି, ଆଉ କିଛି ନୁହଁ। ନଗର ଉନ୍ନୟନ ବିଭାଗ ପକ୍ଷରୁ ଜାରି ହୋଇଥିବା ଚିଠିରେ ସ୍ପଷ୍ଟ ଉଲ୍ଲେଖ ରହିଛି, ମହାନଗର ନିଗମର ପ୍ରତି ୱାର୍ଡ ପାଇଁ 5 ଲକ୍ଷ ବରାଦ ହୋଇଛି। ସେହି ହିସାବରେ କେବଳ ଭୁବନେଶ୍ୱର ପାଇଁ 3,35,00,000 ଟଙ୍କା ଖର୍ଚ୍ଚ ହେବ। ଜାନୁଆରୀ 14 ତାରିଖରେ ଶେଷ ହେବାକୁ ଥିବା ଏହି ଅର୍ପଣ ରଥ ବାସ୍ତବିକ ସବୁ ଘର ପରିବାରଠାରୁ ଗୁଆ ଚାଉଳ ସଂଗ୍ରହ କରିପାରୁଛି କି ନାହିଁ, ତାହା ଆଉ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।